ଆମକୁ ଲାଗୁଥିଲା ଖାଲି ମଞ୍ଜି ପକାଇଦେଲେ ଚାଷ ହେଇଯିବ, କିନ୍ତୁ ଏବେ ଜଣାପଡ଼ୁଛି ରିଅଲ୍ ପ୍ରୋବ୍ଲେମ୍। ଆଜି ଆମେ ଗୋଟେ ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛୁ, ସେ ପ୍ରୋବ୍ଲେମ୍କୁ ଯଦି ଫିକ୍ସ ନ କରିବୁ ତାହେଲେ ଆମ ଚାଷ ବି ବନ୍ଦ ହେଇଯାଇପାରେ। ଆଜି ହେଉଛି ଆମ ଫାର୍ମିଂ ଜର୍ଣ୍ଣିର ଡେ 3। ଗତ କିଛି ଦିନ ଧରି ଆମେ ଏଇ ଛୋଟ ଜାଗାକୁ ସଫା କରିଛୁ। ଏବେ ଏଇ ସମୟ ଆସିଛି ମାଟି ପ୍ରସ୍ତୁତି କରିବାର। ଆମେ ଚାଷ ବିଷୟରେ ଅଧିକ କିଛି ଜାଣିନାହୁଁ, କିନ୍ତୁ ଶିଖୁଛୁ। ସେଥିପାଇଁ ଆଜି ମାଟିକୁ ଭଲ ଭାବରେ ଖୋଳି ନରମ କରୁଛୁ, ଯାହାଦ୍ୱାରା ଗଛର ମୂଳ ସହଜରେ ବଢ଼ିପାରିବ। କିନ୍ତୁ ଏଇଠି ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି। ଏପଟେ ଦେଖନ୍ତୁ ଆମର ନଈ, ଆଉ ଏପଟେ ହେଉଛି ଗୋଟେ ଛୋଟ ଗଡ଼ିଆ। ଏଥିରେ ପୁରା ବଧ, ଆଉ ଏ ଦଳ ତଳେ ବି ପୁରା ବଧ। ଆମ ପାଖରେ ମଟର ନାହିଁ କି ପାଣି ଦେବାର କିଛି ବି ସୁବିଧା ନାହିଁ। ଚାଷ ପାଇଁ ସବୁଠୁ ଜରୁରୀ ହେଉଛି ପାଣି, ଆଉ ଆମେ ଏବେ ଭାବୁଛୁ ପାଣିର ବ୍ୟବସ୍ଥା କେମିତି କରିବୁ। ଆମେ କେବେ ବି ଭାବିନଥିଲୁ ଚାଷ ଆରମ୍ଭ କରିବା ପୂର୍ବରୁ ଏତେ ସାରା ଚ୍ୟାଲେଞ୍ଜ ଦେଖିବାକୁ ପଡ଼ିବ ବୋଲି। ପାଣି ଏବଂ ମଟର ବିନା ଆମେ ଏଇ ଚାଷକୁ ଆଗକୁ ବଢ଼େଇ ପାରିବୁ କି ନାହିଁ? ଡେ 4ରେ ଏହି ପ୍ରୋବ୍ଲେମର ସମାଧାନକୁ ଖୋଜିବାକୁ ଚେଷ୍ଟା କରିବୁ। ଆମ ସହ ଯୋଡ଼ି ହେଇ ରୁହନ୍ତୁ।